मो बापा मो सहित 4 वर्ष हेलाणी फिजिकली कैसी अपमानजनक बातें कर रहा है लड़का, ये अश्लील है ये लोना। ମୋ ବାପା ମୋତେ ସବୁଦିନ ରାତିରେ ପେଲୁଥିଲେ। ମା ଶୋଇପଡ଼ିଲା ପରେ ସେ ମୋ ରୁମ୍କୁ ପଳେଇ ଆସୁଥିଲେ। ମୁଁ କ'ଣ କରିଥାନ୍ତି? अरे कहना क्या चाहते हो? सप्ताह मिनिमम 2 थर खंडे एमती चलची एबन तो से ହଁ ସାଙ୍ଗମାନେ, ଏ କଥାଟା ମିଛ ପରି ଲାଗିଲେ ବି କଥାଟା ବହୁତ ସତ। ସେ ବାପ ନୁହେଁ, ବାପ ନାଁରେ ନରରଖି ରାକ୍ଷସ ସେ। କେମିତି ସେ ଝିଅ ସାଙ୍ଗରେ ଏମିତି କରିପାରିଲା? ଗୋଟେ ପୁଣି ତା'ର ନିଜ ଝିଅ ସେ। ଦିନକୁ ଦିନ ଏମିତି କେସ୍ ବଢ଼ି ଚାଲିଲା। ସେଥିପାଇଁ ସେ ଝିଅ ତାଙ୍କ ଘର ଛାଡ଼ି ପଳେଇ ଆସିଛନ୍ତି। ଆସିକି ପଟ୍ଟାମୁଣ୍ଡେଇ ଥାନାରେ ସେ ଝିଅ କେସ୍ କରିଛନ୍ତି ତାଙ୍କ ବାପାଙ୍କ ନାଁରେ ଏବଂ ତାଙ୍କ ଫ୍ୟାମିଲି ନାଁରେ। क्या सोच है रे तेरी, मानना पड़ेगा। You serious?